ରାମୁ ନାମକ ଏକ ପୁଅ ଏକ ଛୋଟ ଗାଁରେ ରହୁଥିଲା। ରାମୁ ବହୁତ ଛୋଟ ଥିବା ସମୟରେ ତାଙ୍କ ବାପା ମାଙ୍କ ଦେହାନ୍ତ ହୋଇଥିଲା। ସେମାନଙ୍କ ଯିବା ପରେ ରାମୁ ସମ୍ପୂର୍ଣ୍ଣ ଏକାକୀ ଥିଲା। ସେ ପ୍ରାୟତଃ ଏକାକୀ ଅନୁଭବ କରୁଥିଲେ। ଗାଁ ମୁଖିଆ ରାମୁର ଘରର ଠିକ ବିପରୀତ ଦିଗରେ ରହୁଥିଲେ। ରାମୁକୁ ପ୍ରତିଦିନ କଠିନ ପରିଶ୍ରମ କରୁଥିବା ଦେଖି ମୁଖିଆ ଖୁସି ହେଉଥିଲେ। ସେ ଦେଖିଲେ ଯେ ଏହି ଛୋଟ ପିଲାଟି କୌଣସି ସମର୍ଥନ ବିନା କେତେ କଠିନ ପରିଶ୍ରମ କରୁଛି। ଗୋଟିଏ ଦିନ ସରପଞ୍ଚ ତାଙ୍କୁ ଡାକି କହିଲେ, "ପୁଅ ରାମୁ, ତୁମେ ମୋ ଘରେ କାମ କରିବ କି? ଯଦି ତୁମେ ହଁ କୁହ, ମୁଁ ତୁମକୁ ଭଲ ଟଙ୍କା ଦେବି।" ରାମୁ ଶୁଣିଲା ଏବଂ ମୁଣ୍ଡ ନଇଁ ଧୀରେ କହିଲା, "ଠିକ ଅଛି ସରପଞ୍ଚ ଜୀ, ମୁଁ ତୁମ ଘରେ କାମ କରିବି।" ସେହି ଦିନଠାରୁ ରାମୁ ପ୍ରତିଦିନ ସକାଳେ ଶୀଘ୍ର ଉଠି ସରପଞ୍ଚଙ୍କ ଘରକୁ ଯିବା ଆରମ୍ଭ କଲା। ସେ ବାସନ ମାଜିବା, ପାଣି ଆଣିବା, ଗାଈମାନଙ୍କୁ ଖାଇବା ଏବଂ ଘର ସଫା କରିବା ଆରମ୍ଭ କଲା। ରାମୁ କଠିନ ପରିଶ୍ରମ କଲା ଏବଂ କେବେ ଅଭିଯୋଗ କଲା ନାହିଁ। ଧୀରେ ଧୀରେ ଗାଁ ଲୋକମାନେ ମଧ୍ୟ ରାମୁକୁ ଚିହ୍ନିବା ଆରମ୍ଭ କଲା। କିଛି ଲୋକ ତାଙ୍କୁ ସ୍ନେହରେ କଥା ହେଉଥିଲେ, କିନ୍ତୁ ଅନ୍ୟମାନେ ତାଙ୍କ ପଛପଟେ କହୁଥିଲେ, "ହେ, ସେ ଜଣେ ଅନାଥ, ଜଣେ ହାତବାରିସୀ। ମୁଁ ତାଙ୍କ ସହିତ କାହିଁକି ବନ୍ଧୁତା କରିବି?" ରାମୁ ନିଶ୍ଚିତ ଭାବରେ ଶୁଣିବ, କିନ୍ତୁ ତାଙ୍କ ହୃଦୟରେ କେବଳ ଗୋଟିଏ ଭାବନା ରହିଲା, ଗୋଟିଏ ଦିନ ମୁଁ ମଧ୍ୟ କିଛି ହୋଇଯିବି ଏବଂ କେହି ମୋତେ ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ସରପଞ୍ଚଙ୍କ ଘରେ ଗୋଟିଏ ଝିଅ ଥିଲା, ଗୁଡିଆ। ଗୁଡିଆ ରାମୁଙ୍କ ଠାରୁ ମାତ୍ର ଗୋଟିଏ ବର୍ଷ ସାନ ଥିଲା, କିନ୍ତୁ ସେ କେବେ ରାମୁକୁ ଜଣେ ହାତବାରିସୀ ବୋଲି ଭାବୁନଥିଲା। ଗୋଟିଏ ଦିନ ସେ ରାମୁକୁ ପଚାରିଲା, "ରାମୁ ଭାଇ, ତୁମେ କାହିଁକି ସ୍କୁଲକୁ ଯାଉନାହଁ?" ରାମୁ ସାମାନ୍ୟ ହସି ଉତ୍ତର ଦେଲା, "ମୋ ପାଖରେ କୌଣସି ପୁସ୍ତକ ନାହିଁ, ପୋଷାକ ନାହିଁ ଏବଂ ମୋତେ ପଠାଇବା ପାଇଁ କେହି ନାହାନ୍ତି।" ଗୁଡିଆର ଆଖିରେ ଟିକିଏ ଦୁଃଖ ଦେଖାଗଲା। ସେହି ସନ୍ଧ୍ୟାରେ ସେ ତାଙ୍କ ବାପା ସରପଞ୍ଚଙ୍କୁ କହିଲେ, "ବାପା, ରାମୁ ମଧ୍ୟ ପଢିବା ଉଚିତ। ସେ ବହୁତ ଭଲ ପୁଅ।" ସରପଞ୍ଚ କିଛି ସମୟ ପାଇଁ ନୀରବ ରହିଲେ। ତାପରେ କହିଲେ, "ହଁ ଗୁଡିଆ, ତୁମେ ଠିକ କହୁଛ।" ପରଦିନ ସରପଞ୍ଚ ରାମୁଙ୍କୁ ଡାକି କହିଲେ, "ରାମୁ, ଏବେଠାରୁ ତୁମେ କେବଳ କାମ କରିବ ନାହିଁ, ମୁଁ ତୁମକୁ ମଧ୍ୟ ସ୍କୁଲ ପଠାଇବି।" ରାମୁ ବିଶ୍ୱାସ କରିପାରିଲା ନାହିଁ। ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଆଲୋକ ଏବଂ ଆଶା ଝଲସି ଉଠିଲା। ସେ ଥରି ଥରି କହିଲେ, "ସରପଞ୍ଚ ଜୀ, ମୁଁ ପ୍ରକୃତରେ ପାଠ ପଢିପାରିବି କି?" ସରପଞ୍ଚ ହସି କହିଲେ, "ହଁ ପୁଅ, କଠିନ ପରିଶ୍ରମୀମାନଙ୍କୁ କେବେ ଅଟକାଯାଏ ନାହିଁ।" ସେହିଦିନ ରାମୁର ନୂତନ ଯାତ୍ରା ଆରମ୍ଭ ହୋଇଥିଲା। ସକାଳେ ସେ କାମ କରିବେ, ତାପରେ ସ୍କୁଲ ଯିବେ, ଖାଲି ପାଦରେ, ଚିରି ପୋଷାକ, କିନ୍ତୁ ତାଙ୍କ ହୃଦୟରେ ଏକ ସ୍ୱପ୍ନ ଏବଂ ସାହସ ଥିଲା। ଧୀରେ ଧୀରେ ସେ ତାଙ୍କ ପାଠପଢ଼ାରେ ଉତ୍କର୍ଷତା ହାସଲ କରିବାକୁ ଲାଗିଲେ। ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ବୁଝାମଣା, ଏତେ ବୁଦ୍ଧି ଏବଂ ଏତେ ଛୋଟ ପୁଅ। ଗାଁର ପିଲାମାନେ, ଯେଉଁମାନେ ପୂର୍ବରୁ ରାମୁକୁ ଜଣେ ହାତବାରିସୀ ବୋଲି କହୁଥିଲେ, ସେମାନେ ଏବେ ଧୀର ସ୍ୱରରେ କହିଲେ, "ହେଁ, ସେ ସବୁଠାରୁ ଚତୁର।" ଗୋଟିଏ ଦିନ ଏକ ଜିଲ୍ଲା ସ୍ତରୀୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗାଁର ଅନେକ ପିଲା ଅଂଶଗ୍ରହଣ କରିଥିଲେ, କିନ୍ତୁ ରାମୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସମଗ୍ର ଗାଁ କରତାଳିରେ ଫାଟି ପଡ଼ିଲା। ସରପଞ୍ଚଙ୍କ ଆଖି ଗର୍ବରେ ପୂର୍ଣ୍ଣ ହୋଇଗଲା। ପୁତୁରାଟି ଖୁସିରେ ଡେଇଁ ପଡ଼ିଲା ଏବଂ ସେହିଦିନ ପ୍ରଥମ ଥର ପାଇଁ ରାମୁ ଆକାଶ ଆଡ଼କୁ ଚାହିଁ ଧୀରେ କହିଲା, "ମା, ବାପାଇ, ଦେଖ, ତୁମର ରାମୁ ହାର ମାରୁନାହିଁ।"